ଆଜି ଆମେ ମାର୍କେଟ ଭଳିଆ ବିଲକୁଲ କ୍ରିସ୍ପି ବାଇଗଣ ବନେଇବା। ଏହାକୁ ବନେଇବା ପାଇଁ ଦେଖନ୍ତୁ, ମୁଁ ବାଇଗଣକୁ ଏହିପରି ପତଳା ପତଳା କାଟି କରି ନେଇଛି। ଏଥିରେ ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଧା ଚାମଚରୁ ଟିକିଏ କମ୍ ହେବ ହଳଦୀ ଗୁଣ୍ଡ ଦେଇଦେବା ଆଉ ଲୁଣ ହଳଦୀକୁ ବାଇଗଣରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ଲୁଣ ଓ ହଳଦୀକୁ ବାଇଗଣରେ ଭଲ ଭାବରେ ମିଶାଇ ନେଇଛି। ପ୍ରଥମେ ଗୋଟିଏ ପାତ୍ରରେ ଅଳ୍ପ ବେସନ ନେଇ ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଧା ଚାମଚରୁ ଟିକିଏ କମ୍ ହେବ ହଳଦୀ ଗୁଣ୍ଡ ଦେଇଦେବା, ଅଧା ଚାମଚ ଲଙ୍କା ପାଉଡ଼ର ଦେଇଦେବା। ଏବେ ଏଥିରେ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ଚିମୁଟିଏ ଖାଇବା ସୋଡ଼ାକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ମିଶ୍ରଣଟି ଯେପରି ଆମର ଅଧିକ ପାଣିଆ ହେବନି କିମ୍ବା ଅଧିକ ଗାଢ଼ା ମଧ୍ୟ ହେବନି, ବିଲକୁଲ ଏହିପରି ହେଇଥିବା ଆବଶ୍ୟକ। ପ୍ରଥମେ ଗ୍ୟାସ୍ ଅନ୍ କରି କରେଇକୁ ଗ୍ୟାସ୍ ଉପରେ ରଖିଦେବା ଆଉ ହାଇ ଫ୍ଲେମ୍ରେ କରେଇକୁ ଭଲ ଭାବରେ ଗରମ କରିନେବା। ଦେଖନ୍ତୁ, କରେଇ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ସନଫ୍ଲାୱାର ଅଏଲ୍କୁ ଦେଇଦେବା ଆଉ ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ବାଇଗଣକୁ ଦେଖନ୍ତୁ ଏହିପରି ନେବା, ବେସନ ଘୋଳରେ ଆମେ ଏହିପରି ଭଲ ଭାବରେ ଲଗେଇ ନେବା ଆଉ ତେଲରେ ଦେଇଦେବା। ଏହିପରି ବାଇଗଣକୁ ବେସନରେ ଲଗେଇ ତେଲରେ ଦେଇଦେବା। ବାଇଗଣକୁ ଏହିପରି କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବାଇଗଣ ଗୋଟେ ସାଇଡ଼୍ ଭାଜି ହେଇଗଲାଣି। ଏବେ ଆମେ ଏହି ବାଇଗଣ ସବୁକୁ ପଲଟେଇ ନେବା। ବାଇଗଣକୁ ଆଉ କିଛି ସମୟ ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବାଇଗଣ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏହିସବୁ ବାଇଗଣକୁ ଛାଣି ନେବା। ଏହିପରି ସବୁ ବାଇଗଣକୁ ଆମେ ଛାଣି ନେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ଆମର କ୍ରିସ୍ପି ବାଇଗଣ ଫ୍ରାଏ। ଏହାକୁ ମଧ୍ୟ କେତେକ ସ୍ଥାନରେ ବାଇଗଣୀ ବୋଲି କହନ୍ତି। ଏହାକୁ ଆପଣ ଟମାଟୋ କେଚପ୍ କିମ୍ବା ମିଓନିଜ୍ ସହିତ ଖାଇପାରିବେ। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହାକୁ ଆପଣ ସକାଳ ଜଳଖିଆରେ ହେଉ କିମ୍ବା ସନ୍ଧ୍ୟା ନାସ୍ତାରେ ଖାଇପାରିବେ। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଆଉ ବନେଇବା ବହୁତ ସହଜ। ଆପଣ ଥରୁଟିଏ ଏହିପରି ବନାନ୍ତୁ, ଖାଆନ୍ତୁ, ଦେଖିବେ ଆପଣଙ୍କୁ ଏହି ରେସିପିଟି ନିଶ୍ଚିତ ଭାବେ ପସନ୍ଦ ଆସିବ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।